true story. ଖ୍ରୀଷ୍ଟମାସ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଉତ୍ସବ। ଘରେ ଘରେ ଖ୍ରୀଷ୍ଟମାସଟି ରଙ୍ଗୀନ ବତି ମଧୁର ସ୍ୱରରେ ଗୀତ ଗାଇ ପାଳନ କରିଥାନ୍ତି। ଶିଶୁମାନେ ସାନ୍ତାକ୍ଲଜର ଅପେକ୍ଷାରେ ଜଗି ବସିଥାନ୍ତି ସାନ୍ତା ଆସି ଉପହାର ଦେବେ। କିନ୍ତୁ ଯଦି ସେହି ସାନ୍ତା ଉପହାର ବଦଳରେ ମୃତ୍ୟୁ ଆଣିଦେଲା, ଯଦି ସାନ୍ତା ପୋଷାକ ତଳେ ଲୁଚି ରହିଥିବା ଜଣେ ପାଗଳ ହତ୍ୟା କରି ହୋଇଥାଏ, ଏହି ଘଟଣା ଏକ ସତ୍ୟ ଘଟଣା ଉପରେ ଆଧାରିତ ଅଟେ। 24 ଡିସେମ୍ବର 2008 ରାତି ପ୍ରାୟ 11:30 ଇନ୍ସପେକ୍ଟର ପ୍ରଦୀପ ପୁଲିସ ଷ୍ଟେସନରୁ ବାହାରି ଘରକୁ ଫେରୁଥାନ୍ତି। ଖ୍ରୀଷ୍ଟମାସରେ ପରିବାର ସହିତ ଖୁସିରେ ବୁଲିବାକୁ ମନ ଥିଲା। ହଠାତ୍ ଫୋନ୍ କଲ୍ ଆସିଲା। ଜଣେ ମହିଳା ଭୟରେ ଥରହରା କଣ୍ଠରେ, ମୋ ଝିଅକୁ ସାନ୍ତାକ୍ଲଜ ଗୁଳି ମାରିଦେଇଛି ଏବଂ ଘରକୁ ନିଆଁ ଲଗାଇଛି। ମୋତେ ମଧ୍ୟ ଗୁଳି ଲାଗିଛି। ପ୍ଲିଜ୍ ଆମ ପାଖକୁ ଆସନ୍ତୁ। ପ୍ରଥମେ ପ୍ରଦୀପକୁ ଏକ ପ୍ରାଙ୍କ୍ କଲ୍ ଭଳି ଲାଗିଲା, କିନ୍ତୁ ପରେ ସେହି ଏରିଆରୁ ଏକାଧିକ କଲ୍ ବାରମ୍ବାର ଆସିଲା। ପ୍ରଦୀପଙ୍କ ମନରେ ଏକ ଅଜଣା ଭୟ ଜାତ ହେଲା। ଏହି ଭୟଙ୍କର ରାତିର ଆରମ୍ଭ ହୋଇଥିଲା ମାତ୍ର 15 ମିନିଟ୍ ପୂର୍ବରୁ। ନାୟକ ପରିବାରର ଘରେ ଖୁସିର ମାହୋଲ ଥିଲା। ସମସ୍ତେ ଏକାଠି ଖ୍ରୀଷ୍ଟମାସ ଗୀତ ଗାଉଥାନ୍ତି। 8 ବର୍ଷୀୟ ଅଞ୍ଜଳି ଷ୍ଟୁଲରେ ଚଢ଼ି ନିଜ ସକ୍ସକୁ ଖ୍ରୀଷ୍ଟମାସ ଟ୍ରିରେ ଲଗାଇ ଦେଉଥିଲା। ହଠାତ୍ ଅଞ୍ଜଳି ବାହାରେ ଦେଖିଲା ଜଣେ ସାନ୍ତାକ୍ଲଜ। ତାଙ୍କର ବେଶଭୂଷା ଲାଲ ପୋଷାକ ଥିଲା ଏବଂ ଧଳା ଦାଢ଼ି, ହାତରେ ବଡ଼ ବଡ଼ ଗିଫ୍ଟ ଧରି ଗୀତ ଗାଇ ଅଞ୍ଜଳିକୁ ଡାକୁଥିଲେ। ଅଞ୍ଜଳିର ଖୁସିର ସୀମା ରହିଲା ନାହିଁ। ଦରଜା ଖୋଲି ବାହାରକୁ ଦୌଡ଼ିଗଲା। ତା'ର ମା ଲତିକା ଭିତରକୁ ଖୋଜୁଥାନ୍ତି। ଝରକାରୁ ଦେଖିଲେ ଅଞ୍ଜଳି ସାନ୍ତା ସହିତ ଖେଳୁଛି। ରାତିରେ ଅଜଣା ଲୋକ ସହିତ। ଲତିକାଙ୍କ ମନରେ ସନ୍ଦେହ ଜାତ ହେଲା। ଦରଜା ଖୋଲି ଡାକିବାକୁ ଯାଉଥିଲେ। ହଠାତ୍ ଜୋରରେ ଗୁଳିର ଶବ୍ଦ ଶୁଣାଗଲା। ଅଞ୍ଜଳି ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଗଲା। ସାନ୍ତାର ଗିଫ୍ଟ ଭିତରେ ଥିଲା ଏକ ବନ୍ଧୁକ। ପାଗଳ ଭଳି ସେ ହସି ହସି ଲତିକା ଆଡ଼କୁ ବଢ଼ିଲା। ଲତିକା ଭୟରେ ଚିତ୍କାର କରି ଘର ଭିତରକୁ ଦୌଡ଼ିଲେ, କିନ୍ତୁ ବେଳକୁ ବେଳ ସାନ୍ତା ଘର ଭିତରକୁ ପଶିଗଲା। ଗୁଳି ମାଳି ଚାଲିଲା। ପଡ଼ୋଶୀମାନେ ବାହାରକୁ ଆସିଲେ, ଦେଖିଲେ ଘର ଭିତରେ ନିଆଁ ଜଳୁଛି। ଲତିକା ପଛ ଝରକା ଭାଙ୍ଗି ପଡ଼ୋଶୀ ଘରକୁ ଦୌଡ଼ିଲେ। କାନ୍ଦି କାନ୍ଦି କହିଲେ, ମୋ ଝିଅକୁ ବଞ୍ଚାନ୍ତୁ। ପୋଲିସ ଆସିଲା। ନିଆଁ ଲିଭାଗଲା। ଘର ଭିତରେ 9ଟି ଜଳି ପୋଡ଼ିଯାଇଥିବା ମୃତଦେହ। 4 ଜଣ ଏବେ ବି ଜଳି ପୋଡ଼ୁଛନ୍ତି। ଲତିକା ଏବଂ ଅଞ୍ଜଳିକୁ ହସ୍ପିଟାଲକୁ ନିଆଗଲା। ଅଞ୍ଜଳି ବଞ୍ଚିଗଲା, କିନ୍ତୁ ତା'ର ମୁହଁ ପୂରା ଖରାପ ହୋଇଗଲା। ଲତିକା ହୋସରୁ ଆସି ପୋଲିସକୁ ସବୁ ସତକଥା କହିଲା। ସେ ସାନ୍ତା ମୋ ଭଉଣୀ ସୁଭଦ୍ରାର ପୂର୍ବ ସ୍ୱାମୀ ରବି ନାୟକ। ଡିଭୋର୍ସ ପରେ ସେ ପାଗଳ ହୋଇଯାଇଥିଲା ଏବଂ ଆମ ପୂରା ପରିବାରକୁ ଶେଷ କରିଦେବ ବୋଲି କହିଥିଲା। ପୋଲିସ ରବି ନାୟକଙ୍କ ଘରେ ପହଞ୍ଚିଲା। ଲାଶ ସଢ଼ିବାର ଦୁର୍ଗନ୍ଧ ଭିତରେ ଜଣାପଡ଼ୁଥିଲା। ପୋଲିସ ଘର ଭିତରେ ଯାହା ଦେଖିଲା, ତାହା ଆଶ୍ଚର୍ଯ୍ୟ ହୋଇଗଲା। ଘର ଭିତରେ ରବିର ମୃତଦେହ। ମୁଣ୍ଡରେ ଗୁଳି ବାଜି ଯାଇଥିଲା ଓ ତା ପାଖରେ ଅଧା ଜଳି ପଡ଼ିଥିବା ସାନ୍ତା ପୋଷାକ। ସେ ନିଜକୁ ନିଜେ ମାରି ଦେଇଥିଲା, କିନ୍ତୁ ତା ପୂର୍ବରୁ ନାୟକ ପରିବାରର ଖ୍ରୀଷ୍ଟମାସ ଚିରଦିନ ପାଇଁ ନଷ୍ଟ କରି ଦେଇଥିଲା। ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି? ରବି ନାୟକ ଡିଭୋର୍ସର ଆଘାତରେ ପାଗଳ ହୋଇଯାଇଥିଲା, ନା ଜଣେ ନିଷ୍ଠୁର ହତ୍ୟାକାରୀ ଥିଲା? କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଏବଂ ମନେ ରଖନ୍ତୁ, ଯଦି ଖ୍ରୀଷ୍ଟମାସ ରାତିରେ ଆପଣଙ୍କୁ ଦରଜାରେ ଗିଫ୍ଟ ଧରି ଜଣେ ସାନ୍ତା ଠିଆ ହେଲା, ଦରଜା ଖୋଲିବା ଆଗରୁ 100 ଥର ଭାବନ୍ତୁ। ଯଦି ଆପଣଙ୍କୁ ଆମ ଷ୍ଟୋରିଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।